ये ହେଉଛନ୍ତି ଛତ୍ରପୁର ଭଣ୍ଡାରୀ ସାହିର ବିଜୟ ଲକ୍ଷ୍ମୀ ବେହେରା। ଗତ 2 ମାସ ତଳେ ସ୍ୱାମୀ ସୂର୍ଯ୍ୟ ବେହେରା କୋଭିଡରେ ଚାଲିଗଲା ପରେ ଏବେ ପରିବାର ଚଳାଇବା କଷ୍ଟକର ହୋଇ ପଡିଛି। ବିଜୟ ଲକ୍ଷ୍ମୀଙ୍କ 12 ବର୍ଷର ଝିଅ ପରିବାର ଭଡ଼ା ଘରେ ରହୁଛନ୍ତି। ଏତେ ଦୁଃଖ କଷ୍ଟରେ ବଞ୍ଚୁଥିବା ବିଜୟ ଲକ୍ଷ୍ମୀଙ୍କୁ ଏପର୍ଯ୍ୟନ୍ତ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଇ ନାହିଁ। ଇଏ ହେଉଛନ୍ତି ନୂଆସାହି ବାସିନ୍ଦା ଅର୍ଚ୍ଚିତା ନାୟକ। ସ୍ୱାମୀ କୋରୋନାରେ ଚାଲିଗଲା ପରେ ହଇରାଣ ହୋଇ ନିଜ ପୁଅ ଓ ଝିଅଙ୍କୁ ପାଠ ପଢ଼ାଉଛନ୍ତି, ଋଣ କରଜ କରି ପରିବାର ଚଳାଉଛନ୍ତି। ହେଲେ ଏହି ପରିବାର ପାଇଁ ଯୋଜନା ସାତ ସପନ। ଏହି ଦୁଇଟି ଉଦାହରଣରୁ ଅନୁମାନ କରନ୍ତୁ ରାଜ୍ୟରେ ଅନାଥ ହୋଇଥିବା ଶିଶୁଙ୍କ ତାଲିକା କେତେ ସଠିକ୍ ଭାବେ ପ୍ରସ୍ତୁତ ହେଉଛି। ପ୍ରେଗନାଣ୍ଟର ଏବେ 2.5 ମାସ ହେଲା, ଡେଥ୍ ହେଲା 4 ତାରିଖରେ। ତ ମୁଁ ଘର ଭଡ଼ାରେ ରହୁଛି, ଘର ଭଡ଼ା ରେଣ୍ଟ 4000 ଟଙ୍କା। ତ ମୁଁ ଦେଇପାରୁନି, 3 ମାସ ହେଲା ଘର ଭଡ଼ା ଦେଇନି। ତ ମୁଁ ବହୁତ କଷ୍ଟ ରହୁଛି, ମୋତେ ସରକାର ତରଫରୁ କିଛି ସାହାଯ୍ୟ, ଘର ଦେଇବାକୁ ବି ଆମେ ପାଇପାରୁନି, ବହୁତ କଷ୍ଟ ରହୁଛି। ତ ଆଶୀର୍ବାଦ ଯୋଜନା ମୋଠୁ ନେଇଛନ୍ତି, ପେପର ନେଇଛନ୍ତି, ସବୁ ଫର୍ମ ମାନେ ନେଇଛନ୍ତି, ତ ଏପର୍ଯ୍ୟନ୍ତ ମୁଁ କିଛି ପାଇନି। ସ୍ୱାମୀ 2 ମାସ ହେଲା ଚାଲିଗଲେ, ଆଉ ଚଳପ୍ରଚଳ ଅସୁବିଧା ହୋଇଛି, ଆଉ ସରକାର କିଛି ମିଳୁ ଆଶୀର୍ବାଦ ଯୋଜନାରେ ନେଇଛନ୍ତି, ଛାଉଣ୍ଡ ଦେଇଛି, କିଛି ମିଳୁ କିଛି ମିଳିନି। କେବଳ ଏହି ଦୁଇଟି ପରିବାର ନୁହେଁ, କରୋନା କାଳରେ ଗଞ୍ଜାମ ଜିଲ୍ଲାରେ ଅନାଥ ହୋଇଥିବା 2066 ଜଣ ଶିଶୁ ଏବେ ଆଶୀର୍ବାଦ ଯୋଜନାରେ ସହାୟତା ଅପେକ୍ଷାରେ। କରୋନା କାଳରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆଶୀର୍ବାଦ ଯୋଜନାରେ ବାପା କିମ୍ବା ମାଆଙ୍କ ମଧ୍ୟରୁ ଜଣେ ନଥିଲେ ଶିଶୁକୁ ମାସିକ 1500 ଟଙ୍କା ଓ ଉଭୟ ପିତାମାତା ନଥିବା ଶିଶୁଙ୍କୁ ମାସିକ 2500 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ହେଲେ ଗଞ୍ଜାମରେ ଏହି ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ଆସିଛି। ଆଶୀର୍ବାଦ ଯୋଜନାରେ ଗଞ୍ଜାମ ଜିଲ୍ଲାରେ 2370 ଜଣ ଅନାଥ ଶିଶୁଙ୍କୁ ଚିହ୍ନଟ କରାଯାଇଥିଲା, ସେଥିମଧ୍ୟରୁ 474 ଜଣଙ୍କୁ ସହାୟତା ମିଳୁଛି। ଆହୁରି 2066 ଜଣ ଅନାଥ ଶିଶୁ ଉକ୍ତ ଯୋଜନାରେ ସାମିଲ ହେବାକୁ ବାକି ଅଛନ୍ତି। ଗ୍ରାସରୁଟ୍ ଲେଭେଲରୁ ଚିହ୍ନଟ ହୋଇକି ଲିଷ୍ଟ ଆସିଛି ପିଲାଙ୍କର, ସେଥିରୁ 800 ଜଣଙ୍କର ଆମେ କମ୍ପ୍ଲିଟ୍ ଭେରିଫିକେସନ୍ କରିଛୁ ଡକ୍ୟୁମେଣ୍ଟ, ଆଉ ସେଥିରୁ 474 ଜଣଙ୍କୁ ଆମେ ଅଲରେଡ଼ି ଆଶୀର୍ବାଦ ସ୍କିମ୍ ଅଣ୍ଡରରେ ଯାହା ପାଇବା କଥା ଟଙ୍କା ତା ଦେଇସାରିଛୁ ପିଲା। କିନ୍ତୁ ଦୁଃଖର କଥା, ଏତେ ଦିନ ବିତି ଯାଇଥିଲେ ମଧ୍ୟ ଅବଶିଷ୍ଟ 1970 ଜଣ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି। ଆଜିର ଦିନରେ ମୁଁ ଆପଣଙ୍କ ସ୍କିମ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ରାଜ୍ୟ ସରକାର ତୁରନ୍ତ ସେହି ପରିବାରବର୍ଗଙ୍କୁ ଆର୍ଥିକ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହା ବିରୁଦ୍ଧରେ ଜିଲ୍ଲାବ୍ୟାପୀ ଜନ ଆନ୍ଦୋଳନ ହେବ। କରୋନା ମହାମାରୀରେ ଅନାଥ ହୋଇଥିବା ପିଲାଙ୍କ ସଂଖ୍ୟା କେତେ ସେ ନେଇ ସୂଚନା ଦେବାକୁ କହିଥିଲେ ସୁପ୍ରିମକୋର୍ଟ। ଗତ 26 ଜୁଲାଇରେ ଜାତୀୟ ଶିଶୁ ସୁରକ୍ଷା ସଂରକ୍ଷଣ ଆୟୋଗ ସତ୍ୟପାଠ ଦେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଦେଶରେ 75,320 ଅନାଥ ଶିଶୁ ଚିହ୍ନଟ କରି ବାଳ ସ୍ୱରାଜ ପୋର୍ଟାଲରେ ଅପଲୋଡ଼ କରାଯାଇଛି। ସେଥିମଧ୍ୟରୁ ଦ୍ୱିତୀୟ ସର୍ବାଧିକ ରାଜ୍ୟ ଭାବେ ଓଡ଼ିଶାରୁ 6,562 ଅନାଥ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରେ ଥିବା 818 ଜଣ ଉଭୟ ବାପା ମାଆଙ୍କୁ ହରାଇଛନ୍ତି, 5,742 ଜଣ ବାପା କିମ୍ବା ମା ଜଣକୁ ହରାଇଛନ୍ତି, ଆଉ 2 ଜଣ ପରିତ୍ୟକ୍ତ ଶିଶୁ। କିନ୍ତୁ ଏହି ସଂଖ୍ୟା ବାଦ ରାଜ୍ୟରେ ଆହୁରି ଅନେକ ଅନାଥ ହୋଇଥିବା ଆକଳନ କରାଯାଉଛି। ଝାରସୁଗୁଡ଼ା ଭଳିଆ ଛୋଟିଆ ଜିଲ୍ଲାରେ 748 ଅନାଥ ଶିଶୁ ଚିହ୍ନଟ ହୋଇପାରିଛନ୍ତି। ସମଗ୍ର ରାଜ୍ୟରେ କରୋନା ମହାମାରୀ ସମୟରେ ନିଜର ବାପା ମାଆଙ୍କୁ ହରାଇ 25,000ରୁ ଉର୍ଦ୍ଧ୍ୱ ଶିଶୁ ଅନାଥ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ। ଟୋଟାଲି 54 କେସ୍ରୁ 52ଟି ଆମେ ଅଭିଯୋଗ ସହିତ ମ୍ୟାଚ୍ କରିସାରିଛୁ। ଲକ୍ଷ୍ମପୁରର 1, 3, 1, 4 ଆଉ ରଘୁନାଥପାଲିର 2ଟି ପିଲା, ରଘୁନାଥପାଲିର 2ଟି ପିଲା ଆଉ ଏମିତି ହେଇକି ଅଛନ୍ତି 7ଟି ପିଲା। ତା ଭିତରୁ 7ଟିରୁ ଆମେ ଭାବୁଛୁ 3ଟି CNC ବି ହେଇପାରନ୍ତି, ଏଇ ଯେଉଁ ବିଶ୍ୱାଳ ପରିବାରର, କିନ୍ତୁ ଅନ୍ୟମାନେ ଟିକୁ ୱେଲ୍ ଟୁ ଡୁ ଫ୍ୟାମିଲିର ହୁଏତ CNC ବି ନ ହେଇପାରନ୍ତି। ମହାମାରୀରେ ହଜାର ହଜାର ଶିଶୁ ନିଜର ମାତାପିତାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ଯଦି ପ୍ରଶାସନ ଠିକ୍ ଭାବରେ ଅନାଥ ଶିଶୁଙ୍କ ତଥ୍ୟ ସଂଗ୍ରହ କରିବେନି, ରାଜ୍ୟରେ ହଜାର ହଜାର ଅସହାୟ ଶିଶୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରୁ ବଞ୍ଚିତ ହେବେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହିତ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।